ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବରି ପୂର୍ବରୁ ଉଠିଛି କୋକେଇ। ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ଘରେ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ କନ୍ୟା ସାପ କାମୁଡ଼ରେ ମୃତ୍ୟୁବରଣ କରିଛନ୍ତି। ଜୁଲାଇ 16ରେ ପୂନମ କୁମାରୀ ନାମକ ଜଣେ ଯୁବତୀଙ୍କ ବିବାହ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଥିଲା। ବିବାହ ପୂର୍ବ ଦିନ ହଳଦୀ ଉତ୍ସବ ସରିବା ପରେ କନ୍ୟା ଶୋଇବାକୁ ଯାଇଥିଲେ। ଏହି ସମୟରେ ଏକ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ସେ ଜୋର ଚିତ୍କାର କରିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାଟି ଘଟିଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଏହି ଅଭାବନୀୟ ଘଟଣା ଘଟିଛି। ସବାରି ପୂର୍ବରୁ ହିଁ କୋକେଇ ଉଠିଯାଇଛି କନ୍ୟାଙ୍କର ଆମେ କହିପାରିବା। କାରଣ କେତେ ସ୍ୱପ୍ନ ଜଣେ ଝିଅ ଦେଖିଥିବ ବାହାଘର ପୂର୍ବ ଦିନ ଆମେ କଥା କହିପାରିବା। ଯେଉଁ ହଳଦୀ ଉତ୍ସବ ହୋଇଥାଏ, ହଳଦୀ ଉତ୍ସବ ସରିବା ପରେ କନ୍ୟା ଯାଇଛି ଶୋଇବାକୁ, କିନ୍ତୁ ସାପ କାମୁଡ଼ି ଦେଇଛି। ହସ୍ପିଟାଲ ନିଆହେଲା ପରେ ବି ସେ ବଞ୍ଚିପାରୁନାହାନ୍ତି, ତାଙ୍କୁ ମୃତ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ପୁନମ ରହିଛନ୍ତି, ପୁନମ କୁମାରୀ ନାମରେ ଯେଉଁ ଯୁବତୀ, ତାଙ୍କର ବିବାହ ହେବାର ଥିଲା। ଜୋରଦାର ଘର ପ୍ରସ୍ତୁତି ଚାଲିଥିଲା, ଯାହାଫଳରେ ସାପ କାମୁଡ଼ରେ ସେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଦୁଃଖଦ ଖବର। ବିବାହକୁ ନେଇ ସେ ଖୁସି ଥିଲା ବେଳେ କିନ୍ତୁ ଏମିତି ଏକ ଦୁର୍ଘଟଣା ଘଟିବ ତାଙ୍କ ପରିବାର ଲୋକ କେବେ ବି ଭାବିନଥିଲେ, ଯାହାଫଳରେ ବହୁତ ମାନେ ମ୍ରିୟମାଣ ହୋଇପଡ଼ିଛନ୍ତି ପରିବାର ଲୋକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଗୋଟିଏ କଥା, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଆପଣ ସବୁବେଳେ ସାପମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ, କୌଣସି ଅନାବନା ଜାଗାକୁ ଯାଆନ୍ତୁ ନାହିଁ, ଆଉ ଘରଦ୍ୱାର ମଧ୍ୟ ସଫାସୁଫି ରଖନ୍ତୁ ନିଶ୍ଚିତ ଭାବରେ। ରହୁଛି, ନମସ୍କାର।